ବାଲେଶ୍ୱର ଜିଲ୍ଲା ଚକସର୍ଥାର ଆମେ ଯେଉଁ ଜାଗାରେ ଅଛି ଇଏ ହେଉଛି ମେଘା ଗାଁ। କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ କହିବି, ପ୍ରଥମେ ତାର ଚିତ୍ର ଦେଖେଇବେ, ଆମେ ତାପରେ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ସେ ଯେଉଁ ମେଘା ଗାଁ, ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଜଳଘେରରେ। ତା ସହିତ ଯେଉଁ ଲୋକ ଘର ଗୁଡ଼ିକ ଦେଖୁଛନ୍ତି ସେଥିରେ ମଧ୍ୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଜଳବନ୍ଦୀ। ଆଜିକି 3 ଦିନ ହେଇଯିବ, ଜ୍ଞାନରଞ୍ଜନ ଏପଟେ ଦେଖେଇବେ, ଆଜିକୁ 3 ଦିନ ହେଇଯିବ ଏଇଭଳିଆ ଜଳବନ୍ଦୀ ଭାବରେ ସେମାନେ ରହିଛନ୍ତି। ସେମାନଙ୍କ ପାଖରେ କିଏ ପହଞ୍ଚିଛି କିଏ ପହଞ୍ଚିନି, କ'ଣ ସୁବିଧା ମିଳିଛି, କିଛି ବର୍ତ୍ତମାନ ସେମାନଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଆମ ସହିତ କିଛି ଗାଁର ମୁଖିଆଙ୍କ ଠାରୁ ଆରମ୍ଭ କରି ଯୁବକମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଜାଣିବା ପ୍ରକୃତରେ ସେମାନେ ଯେ 3 ଦିନ ହେଲା ପାଣି ଘେରରେ ରହିଛନ୍ତି କେଉଁଭଳି ଅବସ୍ଥାରେ। ଆଜ୍ଞା ରହିଛନ୍ତି, ଆଜ୍ଞା କେଉଁଭଳି ଅବସ୍ଥାରେ ଆପଣମାନେ ବର୍ତ୍ତମାନ ରହିଛନ୍ତି 3 ଦିନ? ଆମେ ତ ଆସିବା ପାଇଁ ଆମକୁ ବହୁତ ଇଏ ଲାଗିଲା, ମାନେ କଷ୍ଟ ହେଲା। ଆପଣ ଦେଖିବେ ଏତେ ଏତେ ପାଣି, କେମିତି କ'ଣ ଯିବା ଆସିବା କରୁଛନ୍ତି, କ'ଣ କେମିତି ରହିଛନ୍ତି? ସର୍ବପ୍ରଥମେ ଏଠି ଏ ଯେଉଁ ଏ ଅଞ୍ଚଳରେ 6ରୁ 7ଟା ୱାର୍ଡ଼ ଅଛି, ପୁରା ଏ ଅଞ୍ଚଳଟା ପାଣିବନ୍ଦୀ ଭିତରେ ଘେରିକି ଅଛି 6ରୁ 7ଟା ୱାର୍ଡ଼। ୟା ଭିତରେ ସମସ୍ତେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ସମସ୍ତଙ୍କର ଘର ଦେଖନ୍ତୁ ଭାଙ୍ଗିଛି, କାହାର ମାନେ ଚାଳ ନାହିଁ, କାହାର ମାନେ ପୁରା ଲୁଣି ପାଣି, ଏମିତି ଲୁଣି ପାଣି। ଏ ଲୁଣି ପାଣିରେ ମାନେ ଆପଣ ଗୁଡ଼ ପକାଇବେ ବିନା ଗୁଡ଼ ଆପଣ କିଣ୍ଡେଇବ, ଏଇଭଳିଆ ଏତେ ଜୋରେ ପାଣିର ମାନେ ବିଷାକ୍ତ ଅଛି ଏ ପାଣି ଭିତରେ। ତଥାପି ଆମେ ଯେଉଁ ଗାଧେଇବା ଗୋରୁ ଗାଈ ଛେଳି ସବୁ ମାନେ ପାଣି ପାଇଁ ବହୁତ କଷ୍ଟ ଏଠି ଆମେ। ତାପରେ ସରକାର ସବୁ ବ୍ୟବସ୍ଥା କରିଛନ୍ତି ବାତ୍ୟା ପାଇଁ, ବାତ୍ୟା ବନ୍ୟା ଆସିଲା ମାନେ ସରକାର ପୁରା ସବୁ ବ୍ୟବସ୍ଥା କରିଛନ୍ତି, ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଲୋକମାନେ କେମିତି ସୁରକ୍ଷିତ ରହିପାରିବେ, ପକ୍କା ଘର ସବୁ ସୁରକ୍ଷା ଦେଇଛନ୍ତି ସବୁ ମାନେ ସରକାର। ଆପଣ ବାର ତ ସବୁ ନିହାତି ପହଞ୍ଚିଥିବ? ଆଜ୍ଞା ସାର୍, ଆପଣ ଯେ କହିଲେ ସବୁ କଥା ମିଳିଛନ୍ତି, ଏତେ ଆପଣ ଯେ ଆସିଲେ ଦେଖିଛନ୍ତି, ଏ ଏ ଏ ରାସ୍ତା ଦେଖିଛନ୍ତି, ଏବେ ଯାଏଁ ଏ ଫାର୍ଷ୍ଟ ଟାଇମ୍ ମାନେ ଏ ଅଞ୍ଚଳକୁ ଜଣେ ମିଡ଼ିଆ ବାଲା ଆଇଛି, ଆପଣ ଫାର୍ଷ୍ଟ ଟାଇମ୍ ନା ଗୋଟେ ଏତେ ଇଲେକ୍ସନ୍ ଗଲା, ବାଇ ଇଲେକ୍ସନ୍ ଗଲା, ବହୁତ ବଡ଼ ବଡ଼ ମନ୍ତ୍ରୀ କେତେ କାହିଁରୁ ମନ୍ତ୍ରୀ ଆସିକି ଏଠି ଆମର ପ୍ରତିଶ୍ରୁତି ମିଛ ପ୍ରତିଶ୍ରୁତି ଦେଇଯାଇଛନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଜଣେ ମିଡ଼ିଆ ବାଲା ଆପଣ ନିଜେ ଆସିକି ଆମ ପ୍ରତିକ୍ରିୟା ନେଉଛନ୍ତି, କ'ଣ କ'ଣ କରୁଛି, କ'ଣ ଖାଇଲେ ନ ପିଇଲେ ନା, ଏ ଅଞ୍ଚଳରେ ଯେଉଁ କଥା ବାତ୍ୟା କଥା କହୁଛନ୍ତି, ବାତ୍ୟା ଘରେ ଇଏ ଇଏ ଅଞ୍ଚଳରେ ବାତ୍ୟା ଘର ନାହିଁ। ତାପରେ ଆମେ ଯାଇକି ଗୋଟେ ସ୍କୁଲରେ ଯାଇକି ଥିଲୁ ଗୋଟେ ଦିନ ପାଇଁ, ତଥାପି ସ୍କୁଲରେ ବି ପାଣି ପଶିଗଲା। ନେତାମାନେ ମିଥ୍ୟା ପ୍ରତିଶ୍ରୁତି ହେଇଗଲେ କ'ଣ ମିଥ୍ୟା ପ୍ରତିଶ୍ରୁତି, ଏଟା ପ୍ରାକୃତିକ ବିପର୍ଯ୍ୟୟ, କ'ଣ ସେ କରିବ? ଆଚ୍ଛା, ଆରେ ପ୍ରାକୃତିକ ବିପର୍ଯ୍ୟୟ ମୁଁ ମାନୁଛି, କିନ୍ତୁ ଆଜ୍ଞା ଏ ଯେଉଁ ଅସୁବିଧା ବେଳେ ତ ଥରେ ଆସିପାରିବେ, ଥରେ ଆମ ସାଙ୍ଗରେ ଥରେ ଆସିକି ଦେଖିପାରିବେ ନା ଆମକୁ କିଛି? ଏଇଟା ଖାଦ୍ୟ ବଣ୍ଟନ ଯେଉଁମାନେ ମାନେ ପାଉନାହାନ୍ତି ଗରିବ ମାନେ ପୁରା ଅବସ୍ଥା, ତାଙ୍କର ଘର ଦ୍ୱାର କିଛି ନାହିଁ, ଭାଙ୍ଗି ଯାଇଛନ୍ତି ମାନେ ବନ୍ଧ ଉପରେ ଗୋଟେ ପୋଲ। ଜାଣିଥାନ୍ତୁ ରାଜ୍ୟ ସରକାର ସବୁଆଡ଼େ ସମସ୍ତେ ଯେଉଁ ଜନସାଧାରଣ ସୁରକ୍ଷା ରହିବା ପାଇଁ 28 ଲକ୍ଷ ପକ୍କା ଘର ସମସ୍ତଙ୍କୁ ଦେଇସାରିଲେଣି, ଆପଣ ଫେର କେନ୍ଦ୍ର ଠାରୁ ମାଗିଛନ୍ତି, କେନ୍ଦ୍ର ଅନୁମତି ଫେର 8 ଲକ୍ଷ ହବ। ଆଜ୍ଞା, ଆପଣ ଥରେ ଖୁରିକି ଦେଖନ୍ତୁ କେତେଟା ପକ୍କା ଘର ଆମ ଏ ଅଞ୍ଚଳରେ ଅଛି ଭାଇ, ଥରେ ଦେଖନ୍ତୁ, ଥରେ କ୍ୟାମେରା ପକାଇ ଦେଖନ୍ତୁ, ଆପଣ କ୍ୟାମେରା ଅଛି ନା ଗୋଟେ କହୁଛି ପୁରା ନା ରାସ୍ତା ଅଛି ନା ଗୋଟେ ପାଣି, ଯେଉଁ ବସୁଧା ଯୋଜନା କରିଛନ୍ତି ଆମ ଅଞ୍ଚଳରେ ଟୋପେ ପାଣି ପିଇବା ପାଇଁ ପାଣି ଟିୱେଲ୍ ସୁଦ୍ଧା ଅଛି ନା, ବସୁଧା ଯୋଜନା ତ ବହୁତ ଦୂର କଥା, ଗୋଟେ ଟିୱେଲ୍ରୁ ପାଣି ଆଣତେ ଗଲାବେଳକୁ ଆମେ ପୁରା 1.5 କିଲୋମିଟର ଯାଉଛେ, 2 କିଲୋମିଟର ଇଏ ପାଣିରେ ଭାସି ବେରେଲକୁ ଭାସି ଭାସି ନେଇକି ଯାଉଛେ ପାଣି ଆଣତେ, ନା ଗୋଟେ ରାସ୍ତା ଅଛି ନା ଗୋଟେ ବାତ୍ୟା ଘର ପାଇଁ କିଛି ଅଛି ଅଛି କହୁଛନ୍ତି, କିଏ ଆସିନାହାନ୍ତି, କ'ଣ କେମିତି ଆପଣମାନେ ରହୁଛନ୍ତି, ବହୁତ ଦୁଃଖ କଷ୍ଟ ଆମେ ଦେଖୁଛନ୍ତି, ଯାହା ଆପଣ ଯାହା ଦେଖୁଛନ୍ତି ଇଲେକ୍ସନ୍ ବେଳକୁ ଏଇ ପଙ୍କରେ ସମସ୍ତେ ଆସୁଛନ୍ତି ଟେକି ଟେକିକି, ମାନେ ପ୍ୟାଣ୍ଟ ସାର୍ଟ ଟେକିକି ଆସୁଛନ୍ତି, କିନ୍ତୁ ଏବେ ଯେଉଁ ଆସିଲା ବେଳକୁ କେହି ଆସୁନାହାନ୍ତି, କେହି ପଚାରୁ ବି ନାହାନ୍ତି, ନାଇଁ ଏବେ ଯାଏଁ କିଛି ଆମକୁ ଏ ମାନେ ଅଛନ୍ତି କାହାକୁ ପଚାରିଛନ୍ତି, କାହା କିଏ ଗୋଟେ ଖାଦ୍ୟ ପାଇଛନ୍ତି ନା କିଏ ଗୋଟେ ପାଣି ପାଇଛନ୍ତି ଆମ ଅଞ୍ଚଳରେ ନା କିଏ କାହା କଥା ବୁଝିବା ପାଇଁ ଗୋଟେ କେହି ଆସିଛନ୍ତି? ଲମ୍ବା ଅଭିଯୋଗ ମଉସା, ଦେଖୁଛନ୍ତି ଭାଇନା ଯାହା କହୁଛନ୍ତି ଏଇଟା ସାଙ୍ଘାତିକ କଥା, ଇଲେକ୍ସନ୍ ବେଳେ ମାଳମାଳ ଗାଡ଼ି ବାବୁ ଏତେ ପାଣିରେ ପଳେଇ ଆସୁଥିଲେ, ବର୍ତ୍ତମାନ କ'ଣ କେହି ସତର ଆସୁନାହାନ୍ତି? ସତର କେହି ଆସିନି, କାହିଁକି ଆସିନି? ସେମାନେ ଜାଣିଛି ତ, ସେମାନେ ଅଛି ତ ଘର ପାଖରେ ଅଛି, ତାକୁ ଫୋନ୍ କରିନି, ଫୋନ୍ ପଡ଼ିବୁ ଇଲେକ୍ସନ୍ ବେଳକୁ କହିତେ ହେବନି, ସେ ଏତେ ପାଣି ହେଲେ ବି ଆସିଯିବ, ଏଇଟା କରିବ। ଆଉ ଦେଖ ଗୋଟେ ବନ୍ଧ ହେଇଛି, ଏଇ ଟିକେ ବନ୍ଧ କେତେ ବନ୍ଧ କି ଅଧେ ବାଟ ହେଇଛି, ଆଉ କି କରିବା? ଛୁଆକୁ ନେଇକି ଆମକୁ ସେ ରହିତେ ଅବଶ୍ୟ ଘର କି କରିବା, ମରିବନି ମରିବା, ବସିନେ ବସିବା, କିଏ ବୁଝିବା ଆମ କଥା? ଘରଦ୍ୱାର ଯଦି ବି ଅଛି ପାଣି ଘର ଭିତରେ ଅଛି, ଆମର ତ ଇନ୍ଦିରାବାସ ପାଇଛି ନା, ପାଣି ପଶିଛି, ସେ ପାଣି ପଶିନି କିଏ, ଆମେ ତ ସେ ଆଗରୁ ଇନ୍ଦିରା ପାଇଥିଲା, ଆମେ ତଳର ଘର କରିଛେ, ପାଣିଟା ପଶିଗଲା, ପାଣି ଘର ସେଟା ପଡ଼ିନି, ଚାରିଆଡ଼େ ଲୁଣା ପାଣି, ଲୁଣା ପାଣି, ପାଣି ପିଇବା ପାଣି ବି ଆମ ପାଖରେ ପହଞ୍ଚି ପାରୁନି, ବହୁତ କଷ୍ଟ ରହୁଛୁ ଆମେ, ଆଉ କି କରିବା? ସେମାନଙ୍କୁ ବୁଝି ଦେଉଛି ଛୁଆ ଟିକେ ର ପାଣି ଶୁଖିଦେଉ, ଆମେ ଇଏ ବାହାର କରିକି ଯାଇକି ଏତେ ପାଣିର ଯାଇକି ପାଣି ଆଣିକି ଆମେ ଦେଉଛେ ଟ୍ୟୁବୱେଲ୍ ପାଖରୁ, ସାରା ଦିନେ 2 ଥର ପାଣି ଆଣି ଦେଉଛେ, ଆଉ କି କରିବା?
ଆମ ପାଖକୁ ମିଡ଼ିଆ ବାଲା ଆମର ଜୀବନର ଏତକ ବୟସ ହେଲା ମେଗା କୁ ଷାଠିଏ ବର୍ଷ ଆଜି ଆମର ଏଠି ଆଜି ମିଡ଼ିଆ ବାଲା ଦେଖୁଛେ ଇଲେକ୍ସନ ସମୟରେ ଆସିକି କହିବେ ଏଠି ତମ ନୁଳି ବନ୍ଧ ହେଇଯିବ ଆପଣମାନେ ସମସ୍ତେ ଭଲରେ ରହିବେ କିନ୍ତୁ ଇଲେକ୍ସନ ସରିଛି ଆଜି ଆମର ଏଇ ଅବସ୍ଥା କାହିଁକି ଏଇ ନୁଳି ବନ୍ଧ ନାହିଁ ସକାଶେ ଆମର ଇଏ ଏଇ ଅବସ୍ଥା ପାଣି ନାହିଁ ପିଇବା ପାଇଁ ପାଣି ବହୁତ କଷ୍ଟରେ ପାଣି ଆଣୁଛେ ଆମର ପାଣି ଅଟେ ବେକେ ନାଖା ପାଣିରେ ପହଁରି ପହଁରି ଯାଇକି ପାଣି ଆଣିକି ଗୋଟେ ଗୋରୁକୁ ବି ଖୁଆଉଛେ ନିଜେ ବି ଖାଉଛେ ଜାଣିବେ ମୁଁ ଜଣେଇଦେବା ପାଇଁ ଚାହୁଁଛି ସରକାର ପ୍ରତି ମୁହୂର୍ତ୍ତରେ ଟିଭି ପେପର ମାଧ୍ୟମରେ କହୁଛନ୍ତି ଲୋକମାନେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ବା ଯେଉଁମାନଙ୍କୁ ବାତ୍ୟା ଦ୍ୱାରା କ୍ଷତି ହୋଇଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ପିଇବା ପାଣି ରହିବା ପାଇଁ ଘର ଲାଇଟ୍ କ୍ୟାଣ୍ଡେଲ ହେନ ତେନ ସବୁ ଦେଉଛି ନାହିଁ କିଛି ନାହିଁ କିଛି ଆମ କରେଣ୍ଟ ବି ନାହିଁ ଆମେ ତିନି ଦିନ ହେଲା ଅନ୍ଧାର ଘର ଭିତରେ ରହୁଛେ କରେଣ୍ଟ ନାହିଁ ମହମବତୀ ବି ନାହିଁ କି ଖାଇବା ପାଇଁ ବି କିଛି ନାହିଁ ଆପଣମାନେ ଆମେ ଖାଉଛେ ମାନେ ଘର ପାଖରେ ଯେଉଁ ଶୁଖିଲା ଖାଦ୍ୟ ଟିକେ ଟିକେ ରଖୁଥିଲେ ସେଗୁଡ଼ାକୁ ମୁଠେ ମୁଠେ ଖାଉଛେ ପାଣି ଏତେ ନାହା ପାଣିର ବହି ବହି ପାଣି ଆଣିକି ପାଣି ଟିକେ ଟିକେ ପିଉଛେ ଛୁଆମାନଙ୍କୁ ବି ବଞ୍ଚୁଛେ ନିଜେ ମାନେ ବଞ୍ଚୁଛେ କିନ୍ତୁ ବହୁତ କଷ୍ଟ ରହୁଛେ ଆମେ ଏବେ ବି ଏଇ ଲୁଣି ପାଣି ଭିତରେ ଅଧିକ ଦେଖିବା ତାହେଲେ ସରକାର ଯେଉଁ ଯୋଜନା ସବୁ କରୁଛନ୍ତି କାହା ପାଇଁ ଆପଣମାନଙ୍କର କିଛି ତ ନାହିଁ ଆମ ପାଖରେ ବର୍ତ୍ତମାନ ତ କିଛି ପହଞ୍ଚି ନାହିଁ କିଛି ପହଞ୍ଚି ନାହିଁ କିଛି ପହଞ୍ଚି ଆମର ଏ ଏଲାକାଟାରେ କିଛି ନାହିଁ ଯାହା ଆସୁଛି ସେଇ ନେତାମାନେ ସବୁ ଭାଗ ବଣ୍ଟନ କରିକି ଖାଇଉଛି ଆମ ପାଖକୁ ଆସିଲା ବେଳକୁ ସେଠି ଯଦି ହଜାରେ ଟଙ୍କା ସରକାର ମଥା ପିଛି ଦେଉଛି ଆମ ପାଖକୁ ଆସିଲା ବେଳକୁ ପଚାଶ ଟଙ୍କା କି ଶହେ ଟଙ୍କା ଏରକମ ହେଉଛି କାହିଁକି ସେତେ ଲେଖା ପାଣିର ଆମେ ଆଜି କେରକମ ଚଳିପାରିବେ ପାଣି ସରକାର ଘର ଫର ନାହିଁ ସରକାର ରହିଛି ଏରକମ ଉଦାହରଣ କି ରହିଛି ସେରକମ ପଲା ମରିକି କିସ କରିବି ଦୁନିଆ ତ ଭାଙ୍ଗି ଛୋଟ ଛୋଟ ପିଲା ମାନେ ଖାଇତେ ପାଉନା କିସ କରିବି ସରକାର ସବୁ ସଂସ୍କାର ଅଛି ସରକାର ଦୌଡ଼ିକି ଅଛି ସରକାର କିଛି ନା ସରକାରୀ ଉପରେ ବସି ହେଲେ ଆଇନ ଝାଡ଼ି ଦେଉଛି ମତେ ଭୋଟ ଦିଅ ମୁଁ ଜିତିଗଲେ ମୁଁ ସବୁ କିଛି କରିଦେବି ସବୁ ତାଡ଼ି ପକୁଛି ସରକାର ହଉ ମିଛ ନି କିଛ ମିଛ ସବୁ ମିଛ ଖାଲି ଭୋଟ ପାଇଲା ମାନେ ବସିଯିବ ନାଇଁ କେଉଁ ସରକାର କି ଛଡ଼ା କରିଛି ନା ବନ୍ଧ କରିଛି ନା କି ଛଡ଼ା କରିଛି ଭାଇ ଟିକେ ଗୋଟେ କଥା ଆପଣ ଆସିଲେ ଦେଖିଛନ୍ତି ଇଏ ଅଞ୍ଚଳରେ ନା ଗୋଟେ ରାସ୍ତା ଅଛି ନା ବାତ୍ୟା ଘର ଅଛି ନା ପାଣି ଅଛି ନା କେହି ଆସୁଛନ୍ତି ଏଠି ଏଠି ଖାଲି କେବଳ ଗୋଟେ ମିନିଟ୍ ଏ ଅଞ୍ଚଳରେ ଆମେ ଏକା ନୁହଁ ଏଠିକି ଶହେ ଲୋକ ରହୁନାହାନ୍ତି ଛଅଟା ସାତଟା ୱାର୍ଡ ଏହା ଭିତରେ ଅଛି ଏଇ ଅଞ୍ଚଳ ଭିତରେ ଏହା ଭିତରେ ଏଇଟା ହେଉଛି ମାନେ ଦେଖୁଛନ୍ତି ପୁରା ସାତଟା ମାନେ ଛଅରୁ ସାତଟା ୱାର୍ଡ ଅଛି ସାରଥା ପଞ୍ଚାୟତ ମେଘାଳୟ ଭିତରେ କିନ୍ତୁ ଏହା ଭିତରେ ୱାର୍ଡ ମେମ୍ବରକୁ ପଚାରିଲାକୁ ନା ଆମେ କିଛି କରିପାରିବୁନି ସେ ସରପଞ୍ଚ ଆସିନାହାନ୍ତି ସରପଞ୍ଚ ଗଲାବେଳକୁ ନା ସେ ଉପରୁ ଆସିନାହାନ୍ତି ସମସ୍ତଙ୍କୁ ଯଦି ଉପରେ ଉପରେ ଆମେ ଯିବୁ କାହାକୁ ଆମେ ସିଧା ଆମେ ଆମକୁ ଆମେ ତ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ତ ଆମେ କଥା ହେଇପାରିବୁନି ନା ଆମେ କଥା କଥା ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେଉଛନ୍ତି ଲୋକମାନଙ୍କ ସହିତ ଆମେ ଆମେ ଜାଣିବା କ'ଣ କଥା ହେଉଛନ୍ତି ଆମେ ଆମେ ତ ଆମ ଅଞ୍ଚଳକୁ ତ ଆମକୁ କିଛି ଖବର ମିଳୁନାହାନ୍ତି ପାଣି ଆସିଲା ବେଳକୁ ଆମେ କେମିତି ବଞ୍ଚିବୁ ନିଜେ କେମିତି ଦୌଡ଼ିବୁ କୁଆଡ଼େ ଯିବୁ ସେଟା ଆମେ ଛୁଆମାନଙ୍କୁ ନେଇକି ଆମେ ବ୍ୟବସ୍ଥା ରହୁଛୁ ଆମେ କିନ୍ତୁ ଜାଣିବା ନା ବାତ୍ୟା ମୁକାବିଲା ଆପଣମାନେ କରୁଛନ୍ତି ନା ସରକାରୀ ବାବୁମାନେ କିଛି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଆପଣ ନା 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 ଆମେ କେହି ବି ଏପର୍ଯ୍ୟନ୍ତ କେହି ଟଙ୍କାଟେ ଏକ ପଇସା ବି କେହି ଆମକୁ ସହାୟତା ଗୋଟେ ଟଙ୍କା ପାଇନାହିଁ ବାତ୍ୟା ଆସିଲା ତାହେଲେ ଆପଣମାନେ ନିଜେ ନିଜେ ଯେତିକି ସମ୍ଭାଳିଛନ୍ତି ନା ଆଉ ନିଜେ ସମ୍ଭାଳିଛେ ଆମକୁ ଆମ ମୁଣ୍ଡ ଉପରେ ହାତ ରଖିବା ପାଇଁ କେହି ଜଣେ ଲୋକ ଆସିଥାନ୍ତୁ ବାତ୍ୟା ମ୍ୟାନେଜମେଣ୍ଟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଆପଣ କହୁଛନ୍ତି ସେ ସାହାଯ୍ୟ କରୁନାହାନ୍ତି ଆମେ କାହା ଉପରେ ମିଛ କଥା କହିକି ଆମେ ଲୋକଙ୍କ ସାଙ୍ଗରେ ସାହାଯ୍ୟ ଯେ କରୁଛି ସେ ନ୍ୟୁଜ୍ରେ ଆମେ ଶୁଣୁଛେ ସେ ଶୁଣିବା ସାର୍ ଏତେ ଟିମ୍ ଆସିଛି ସେଥିରେ ଅଛି ସେଥିରେ ଅଛି କେହି ଆସିନି ଗୋଟେ ବି ଟିମ୍ କେହି ଆସିନି ଆମେ ସବୁ ନ୍ୟୁଜ୍ରେ ଶୁଣୁଛେ ବୟସ୍କ ବ୍ୟକ୍ତି ସାର୍ କହୁଛନ୍ତି ଯେହେତୁ ଆଜ୍ଞା ପ୍ରକୃତରେ କ'ଣ ଆପଣଙ୍କ ପାଖକୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କେହି ଲୋକ ପହଞ୍ଚିଲେ କ'ଣ କ'ଣ ସରକାରୀ ସହାୟତା ପହଞ୍ଚିଲେଣି କେହି କେମିତି କ'ଣ କରୁଛନ୍ତି ଆପଣ କେହି ଆସିନି ଆମେ ବୁଢ଼ା ଲୋକ ମିଛା କଥା କହିବାନି କେହି ଆସିନି ଆମେ ନୁକୋଦରେ ରାନ୍ଧିବାଡ଼ି ଖାଉଛେ ନୁକୋଦରେ ରାନ୍ଧିବାଡ଼ି ଖାଉଛେ ଆମେ ରହିପାରୁଥିବି ପାଣି ବି ନାହିଁ ଆଉ ଗୋରୁ ଗାଈ ବି କିଏ ଛାଡ଼ି ଦେଇଛି ଭସି ନାହିଁ କଳିକୁ ଚାଲିଛି ଗୋରୁ ବହୁତ କଷ୍ଟରେ ରହିଛୁ ଆମେ ଆମର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଦୁଃଖ ଗରିବ କ'ଣ କହିବ ଆମେ ତ କିଛି ଜାଣିନୁ ଆମେ ତ ମୂର୍ଖ ଲୋକ ସବୁ ରହିଛେ ଆମ ଇଏ ଗାଁକୁ କେହି ଢୁକୁନାହାନ୍ତି କେହି ଏତେ ନାଗା ପାଣି ଆମେ ରହିବୁ କାର ହେଇଛନ୍ତି ତାର ଆମେ ରହିଛୁ କେହି ବି ଏବେ ପର୍ଯ୍ୟନ୍ତ ଆସୁନି ଆମ ଗୋଟେ ଏଠି ମେଗା ସ୍କୁଲ ଅଛି ସେ ସ୍କୁଲ ଏତେ ନିଚ ମାନେ ଖାଲ ଆମ ଘର ବାଳୁ ତାକେ ଆହୁରି ଖାଲ ଏଇ ବନ୍ଧ ତାକେ ଆହୁରି ଖାଲ ଦେଖନ୍ତୁ ଆପଣମାନେ ଦେଖୁଛନ୍ତି ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ ଯେଉଁ ମେଗାର ଯେଉଁ ଲୋକମାନେ ଅଛନ୍ତି ବା ବାସିନ୍ଦାମାନେ ଅଛନ୍ତି ପାଖାପାଖି ଆଠଟି ୱାର୍ଡ ମେଗା ପଞ୍ଚାୟତ ଇଏର ଗାଁର ତଥାପି ଲୋକମାନେ କହୁଛନ୍ତି ଯେତେବେଳେ ନିର୍ବାଚନ ଆସେ ନେତା ମନ୍ତ୍ରୀ ଏ ପାଣି କାଦ୍ୟକୁ ଖାତିର କରନ୍ତି ନାହିଁ ଆଜି ସେମାନେ ବିପଦରେ ପଡ଼ିଛନ୍ତି ହେଲେ କାହାରି ଟିକେ ବି ଦେଖା ନାହିଁ ସରକାର କହୁଛନ୍ତି ଆମେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ଶୁଖିଲା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ରିଲିଫ୍ ଦେଉଛୁ ଆପଣମାନେ ଶୁଣୁଥିଲେ ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି
ଯେଉଁ ଯୁବକମାନେ ଅଛନ୍ତି ସେମାନେ ମଧ୍ୟ ସିଧାସଳଖ କହୁଥିଲେ କି ଏତେ ପର୍ଯ୍ୟନ୍ତ ଆମ କଥା କେହି ବୁଝିନାହାନ୍ତି କି କେହି ଆସିନାହାନ୍ତି। ନିର୍ବାଚନ ଆସିଲେ ଶହ ଶହ ଗାଡ଼ିର ଛୁଅ ଛୁଟେ, ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ନେତା ମନ୍ତ୍ରୀମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି। ସେ ପ୍ରତିଶ୍ରୁତିର ଆଜି ହେଉଛି ଫଳ। ଆପଣମାନେ ଜାଣିପାରୁଥିବେ ଇଏ ହେଉଛି ମେଘା ଗାଁର ଚିତ୍ର। ବହୁତ ଘର ଅଛି, ସବୁଗୁଡ଼ାକ କଚା, ଗୋଟେ ବି ପକ୍କା ଘର ଏମାନଙ୍କୁ ମିଳିନାହିଁ। ଆବେଦନ ବି କରିଛନ୍ତି କିନ୍ତୁ ସବୁ ମିଥ୍ୟା ପ୍ରତିଶ୍ରୁତିରେ ରହିଯାଇଛି, କିନ୍ତୁ କାହାରି ଏପର୍ଯ୍ୟନ୍ତ ସେମାନେ ଦେଖା ନାହିଁ କି କିଛି ପାଇ ବି ନାହାନ୍ତି। ଅପେକ୍ଷା କରିଛନ୍ତି, ତଥାପି କାଳେ ଭରସା ଅଛି ସରକାରୀ ବାବୁ କାଳେ କେବେ ଆସିବେ, ସେମାନେ କଥା ବୁଝିବେ। ତଥାପି କ୍ଷୋଭ ପ୍ରକାଶ ବି କରୁଛନ୍ତି ମଝିରେ ମଝିରେ କି ଆମ କଥା କେହି ବୁଝୁନାହାନ୍ତି, କେବେ କିଏ ବୁଝିବ, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଏଇଭଳି ସବୁ ଆପଣ ଅଭିଯୋଗ ଶୁଣୁଥିଲେ। ନିଶ୍ଚିତ ଭାବେ ଆମେ ମଧ୍ୟ ସରକାରଙ୍କୁ ଏଇଠାରେ ଗାଁର ମେଘା ଗାଁର ଲୋକମାନଙ୍କ ପାଇଁ କହୁଛୁ, ଦୟାକରି ଯେଉଁମାନେ ଜାଣନ୍ତୁ ଯେ କି ଏଠାରେ ପିଇବା ପାଣିର ସମସ୍ୟା ସବୁଠୁ ଗୁରୁତ୍ୱ ହୋଇପଡ଼ୁଛି, କାରଣ ଯେହେତୁ ଲୁଣା ପାଣି ମାଡ଼ି ଯାଇଛି, ପିଇବା ପାଣି ପାଇଁ ଟୋପେ ଡହଳ ବିକଳ ହୋଇକି ଇଆଡ଼େ ସିଆଡ଼େ ଯାଉଛନ୍ତି। ତୁରନ୍ତ ଏମାନେ ଭାରେ ପାଣି ପହଞ୍ଚାନ୍ତୁ ଏବଂ ରିଲିଫ ସାମଗ୍ରୀ କେମିତି ସୁଚାରୁ ରୂପେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିପାରିବ ସେ ବ୍ୟବସ୍ଥା ସରକାର କରନ୍ତୁ। ବାଲେଶ୍ୱର ମେଘାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।